ଗୌତମ ଗମ୍ଭୀର ଭାରତୀୟ ଟିମ୍ କୋଚ୍ ହେବାକୁ ଇଚ୍ଛୁକ କିନ୍ତୁ ବିସିସିଆଇ ସାମ୍ନାରେ ଗୋଟିଏ ସର୍ତ୍ତ ରଖିଛନ୍ତି। ଯଦି ବିସିସିଆଇ ସଙ୍କେତ ଦେବ ଯେ କୋଚ୍ ଗମ୍ଭୀର ହେବେ, ତେବେ ସେ ଏଥିପାଇଁ ଆବେଦନ କରିବେ। ଏନେଇ ଦୈନିକ ଜାଗରଣରେ ଏକ ରିପୋର୍ଟ ପ୍ରକାଶ ପାଇଛି। ସେପଟେ ବିସିସିଆଇ ମଧ୍ୟ ଗୌତମ ଗମ୍ଭୀରଙ୍କୁ ଭାରତୀୟ ଟିମ୍ ମୁଖ୍ୟ କୋଚ୍ ନିଯୁକ୍ତ କରିବାକୁ ତାଙ୍କ ସହ ଯୋଗାଯୋଗ କରିଥିଲେ। ଗମ୍ଭୀରଙ୍କ ତତ୍ତ୍ୱାବଧାନରେ ଆଇପିଏଲ୍ ଟିମ୍ ଭଲ ପ୍ରଦର୍ଶନ କରୁଥିବାରୁ ବିସିସିଆଇ ତାଙ୍କ ଉପରେ ଖୁସି ଥିବା କୁହାଯାଉଛି। ଗତ ଆଇପିଏଲ୍ ସିଜନରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ କ୍ୱାଲିଫାୟାରରେ ପହଞ୍ଚିଥିଲା। ଏଥିରେ ଗମ୍ଭୀର କୋଲକାତା ଟିମ୍ର ମେଣ୍ଟର ହୋଇଥିବା ବେଳେ ଟିମ୍ ଫାଇନାଲରେ ପ୍ରବେଶ କରିଛି। ନିଜର ପ୍ରଶିକ୍ଷଣ ପ୍ରତିଭାକୁ ନେଇ ଗମ୍ଭୀର ଚର୍ଚ୍ଚାରେ ଥିବା ବେଳେ ଚେନ୍ନାଇ ବିସିସିଆଇ ଅଧିକାରୀ ତାଙ୍କ ସହ ସାକ୍ଷାତ କରିବେ ବୋଲି କୁହାଯାଉଛି। ସେପଟେ ମେ 28 ଯାଏ କୋଚ୍ ପାଇଁ ଆବେଦନର ଶେଷ ତାରିଖ ଧାର୍ଯ୍ୟ ହୋଇଛି। ରିପୋର୍ଟ ଅନୁସାରେ ଗମ୍ଭୀର କେକେଆର ମାଲିକ ଶାହରୁଖ ଖାନ କୋଚଙ୍କ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ଯଦି ବିସିସିଆଇ ପକ୍ଷରୁ ତାଙ୍କୁ କୋଚ୍ କରିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳେ, ତେବେ ଗମ୍ଭୀର ଏନେଇ ଶାହରୁଖ ଖାନଙ୍କ ଆଲୋଚନା କରିପାରନ୍ତି। ଅନ୍ୟପକ୍ଷରେ ବିସିସିଆଇ ସଚିବ ସ୍ପଷ୍ଟ କରିସାରିଛନ୍ତି କୋଚ୍ ପାଇଁ କୌଣସି ଅଷ୍ଟ୍ରେଲୀୟଙ୍କୁ ସମ୍ପର୍କ କରାଯାଇ ନାହିଁ, ମିଡିଆରେ ପ୍ରକାଶ ପାଇଥିବା ଖବର ମିଛ। ପୁରୁଷ କ୍ରିକେଟ ଟିମ୍ ମୁଖ୍ୟ କୋଚଙ୍କ ନିଯୁକ୍ତି ପାଇଁ ବିସିସିଆଇ ବିଜ୍ଞପ୍ତି ଜାରି କରିସାରିଛି। ରାହୁଲ ଦ୍ରାବିଡଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବା ବେଳେ ବିସିସିଆଇ ଏହି ପଦବୀରେ ନିଯୁକ୍ତି ଲାଗି ତତ୍ପରତା ପ୍ରକାଶ କରିଛି। ଭାରତୀୟ ଦଳର ପରବର୍ତ୍ତୀ ମୁଖ୍ୟ କୋଚଙ୍କ କାର୍ଯ୍ୟକାଳ 1 ଜୁଲାଇ 2024ରୁ 31 ଡିସେମ୍ବର 2027 ପର୍ଯ୍ୟନ୍ତ ରହିବ।